ଆଜ୍ଞା, ଆପଣମାନଙ୍କ ବିଷୟରେ ଯିଏ ବି ସମାଲୋଚନା କରୁ, ଯିଏ କି ଖରାପ ଇଣ୍ଟେନସନ୍ ଆଣୁ, ଆପଣ ତାକୁ କେବେ ବି ମାଇଣ୍ଡରେ ନିଅନ୍ତୁନି କି ଡିପ୍ରେସନ୍ ଭିତରେ ରୁହନ୍ତୁନି। କାହିଁକି ନା ପ୍ରତ୍ୟେକ ମଣିଷର ଖରାପ ପଛରେ ହିଁ ଭଲର ଆସିବାର ଥାଏ। ସେଥିପାଇଁ ଯିଏ ବି ଆପଣଙ୍କୁ ଗାଳି କରୁଛି, ଆପଣ ପଜିଟିଭରେ ନିଅନ୍ତୁ। ଏଇଆ ଭାବି ନିଅନ୍ତୁ ଯେ ମୋ ପାଇଁ ଆଗକୁ କିଛି ଭଲ ହବ। ସେଥିପାଇଁ ସମସ୍ତଙ୍କ କଥାକୁ ହସରେ ଉଡ଼େଇ ଦିଅନ୍ତୁ। କାହିଁକି ନା ଆପଣଙ୍କ ପାଇଁ ଫାଇଦା। ଆପଣ ବୁଝିଯାଆନ୍ତୁ ଯେ ମୋ ପାଇଁ ଜଣେ କିଏ ଖରାପ ଚିନ୍ତା କରୁଛି। ଓ ଗଡ୍, ଦିସ୍ ଇଜ୍ ମାଇ ଲକ୍। ଏହା ମୋର ଭାଗ୍ୟ ଅଟେ। ସେଥିପାଇଁ ତାକୁ ଦୁର୍ଭାଗ୍ୟ ବୋଲି ଭାବନ୍ତୁନି। ଆପଣଙ୍କୁ ଯେତେବେଳେ ନିନ୍ଦା ଦଉଛି, ଦଉ, ସେଟା ମୋ ପାଇଁ ଆଶୀର୍ବାଦ। କିନ୍ତୁ ଆପଣ କାହାକୁ ନିନ୍ଦା କରନ୍ତୁନି। ସାବଧାନ, ଆପଣ ବି କାହାକୁ ଅଭିଶାପ ଦିଅନ୍ତୁନି। କାହିଁକି ନା ସମସ୍ତଙ୍କୁ ଭଲ କହିଲେ ଜଣେ ତ ଭଲ କହିବ ଆପଣଙ୍କୁ, ଉପରବାଲା। ସେଥିପାଇଁ ବି ହ୍ୟାପି, ଏନ୍ଜୟ ୟୁର କଲରଫୁଲ ଲାଇଫ୍। ସେଥିପାଇଁ ଡୋଣ୍ଟ ୱରି ଏବାଉଟ୍ ଏନି ମ୍ୟାଟର। ଯିଏ ଯାହା କହୁଛନ୍ତି କୌଣସି କଥାକୁ ନେଇ ବ୍ୟସ୍ତ ହୁଅନ୍ତୁ ନାହିଁ। କାହିଁକି ନା ଆପଣ ବି ଜଣେ କ୍ରିଏଟର, ଆପଣ ବି ଜଣେ ଡେଷ୍ଟ୍ରୟର, ଆପଣ ବି ଜଣେ ଏଭ୍ରିଥିଙ୍ଗ। ସେଥିପାଇଁ ଆପଣ ହିଁ ସବୁ କିଛି କ୍ରିଏଟ୍ କରିବେ, ଆପଣ ହିଁ ସବୁ କିଛି ଡେଷ୍ଟ୍ରୟ କରିବେ। ସବୁ କିଛି ଡିପେଣ୍ଡେବଲ ଆପଣଙ୍କ ଉପରେ। ସେଥିପାଇଁ ନିଜକୁ ଏମିତି ବନାନ୍ତୁ ସେପାରେଟ୍ ଫ୍ରମ୍ ଅଦର, ଡିଫରେଣ୍ଟ ଫ୍ରମ୍ ଅଦର, ୟୁନିକ୍ ଫ୍ରମ୍ ଅଦର। ସେଥିପାଇଁ ଡୋଣ୍ଟ ୱରି ଏବାଉଟ୍ ଏନି ମ୍ୟାଟର। ଆଉ ଗୋଟେ କଥା, ଜୀବନରେ ପ୍ରତିଟି ମୁହୂର୍ତ୍ତରେ ହସିବା ଶିଖନ୍ତୁ। ଯଦି କାନ୍ଦିବାକୁ ଚାହୁଁଛନ୍ତି, ଯେକୌଣସି ପରିସ୍ଥିତିରେ ଦୁଃଖ ତ ଆସିବ ନା। ସେଥିପାଇଁ ଏମିତି ଗୋଟିଏ ଜାଗାରେ ବସି କାନ୍ଦନ୍ତୁ, କେହି ଯେମିତି ଆପଣଙ୍କ ଆଖିର ଲୁହ ନ ଦେଖେ। ଯଦି ବା ଦେଖିବ, ଜଣେ ଦେଖିବ, ସେ ହେଉଛନ୍ତି ଭଗବାନ। ତାଙ୍କରି ନିକଟରେ କାନ୍ଦନ୍ତୁ। ଯେତିକି ଟୋପା ଲୁହ ଗଡ଼େଇବେ, ତାର 100 ଗୁଣା ଆପଣଙ୍କ ପାଖକୁ ରିଟର୍ଣ୍ଣ କରିବ ଖୁସି ହୋଇକିରି। ସେଥିପାଇଁ ନିଜକୁ ସବୁବେଳେ ବୁଝେଇବାକୁ ଚେଷ୍ଟା କରନ୍ତୁ। କାହିଁକି ନା ନିଜ ପାଖରେ ନିଜେ ହିଁ ୱିଟନେସ୍। ସେଥିପାଇଁ ଆପଣଙ୍କର କେହି ବି ଆଉ ସାକ୍ଷୀ ନଥିବ। ଆପଣଙ୍କ ପାଇଁ ଆପଣ ନିଜେ ହିଁ ସାକ୍ଷୀ, ନିଜେ ହିଁ ମୁକ ସାକ୍ଷୀ। ଆପଣ କେତେ ଲାଭ କଲେ, କେତେ କ୍ଷତି କଲେ, କେତେ ଜିତିଲେ, କେତେ ହାରିଲେ। ସେଥିପାଇଁ କୌଣସି କଥାକୁ ନେଇକି ବି ଡିପ୍ରେସନରେ ରୁହନ୍ତୁନି। ଆଜି ଜୀବନ କାଲିକି ନାହିଁ। ଯେତିକି ଦିନ ଆସିଛ, ସେତିକି ଦିନ ଏନ୍ଜୟ ୟୁର ଲାଇଫ୍। ବି ହ୍ୟାପି।